ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଶିବରାତ୍ରି ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଗତକାଲି ଶନିବାର ଶିବରାତ୍ରି ତିଥିରେ ପ୍ରଭୁ ଶିବଙ୍କ ଦର୍ଶନ କଲେ ଏବଂ ବ୍ରତ ଉପବାସ ରଖିଥିଲେ ପରିବାରକୁ ସୁଫଳ ମିଳିବା ସହ ସୁଖ ଶାନ୍ତିରେ ଜୀବନ କଟିବାର ଯେଉଁ ପୌରାଣିକ ବିଶ୍ୱାସ ରହିଛି ତାକୁ ଆଧାର କରି ଭକ୍ତମାନେ ଆଜି ସକାଳୁ ଧୂପ ଦୀପ ନଡ଼ିଆ କଦଳୀ ଏବଂ ବିଭିନ୍ନ ଫଳ ଫୁଲ ସହ ବିଭିନ୍ନ ଶିବ ମନ୍ଦିରଗୁଡ଼ିକୁ ଯାଇ ଠାକୁରଙ୍କ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ଏଥିପାଇଁ ମନ୍ଦିର ସମ୍ମୁଖରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ବେଶ ଦୂର ପର୍ଯ୍ୟନ୍ତ ଲମ୍ବିଥିବାର ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ଶିବାଳୟରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ପାରଳାଖେମୁଣ୍ଡି ସହରର ଅନେକ ଶ୍ରଦ୍ଧାଳୁ ହାଟପଦାର ଚନ୍ଦ୍ରଶେଖର ମନ୍ଦିର, ମାଡ଼ୁଆ ମାଧବ ମନ୍ଦିର ସହ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଶ୍ରୀମୁଖଲିଙ୍ଗମ ପାରଳା ସହର ଉପକଣ୍ଠସ୍ଥ ତଥା ଆନ୍ଧ୍ର ସୀମାନ୍ତରେ ଥିବା ଶୈବଗିରି, ପଞ୍ଚଲିଙ୍ଗେଶ୍ୱର ଇତ୍ୟାଦି ସ୍ଥାନକୁ ମଧ୍ୟ ହଜାର ହଜାର ଭକ୍ତ ବା ଶ୍ରଦ୍ଧାଳୁମାନେ ଯାଇ ଶିବରାତ୍ରି ପାଳନ କରିଥିବାର ଦେଖିବାକୁ ମିଳିଛି। ମୋର ବାସଗୃହ ମୋ ପିତାଙ୍କ ନାମ ହେଉଛି ନୀଳକଣ୍ଠ ବେହେରା। ଆଜି ଯେଉଁ ମହା ଶିବରାତ୍ରି ଉତ୍ସବ ପାଳନ କରାହେଉଛି, ସମସ୍ତଙ୍କର ମନସ୍କାମନା ଉଜାଗର ଦିବସ ଅଷ୍ଟଶମ୍ଭୁ ଭିତରେ ଇଏ ଗୋଟେ ମହାଶମ୍ଭୁ। ସେଥିରେ ଆମର ଯେଉଁ ପାଳାକ୍ଷେତ୍ର ଉଜାଗର ସକାଶେ ସତର ନାଟ୍ୟ ମଣ୍ଡପ ଦ୍ୱାରା ଯେଉଁ ଉଜାଗର ଉତ୍ସବ ପାଳନ କରାହେଉଛି, ମା ଫୁଲସିନ୍ଧି ମଣ୍ଡଳ କୀର୍ତ୍ତନ ମଣ୍ଡଳ ଦ୍ୱାରା ନାମ କୀର୍ତ୍ତନ ସହିତ ମହାଦୀପ ସେଥିରୁ ଉଠେ। ଏଥିରେ ମନସ୍କାମନା ଯେଉଁ ଶିବରାତ୍ରିର ଉତ୍ସବ ପାଳନ ହେଉଛି, ସମସ୍ତଙ୍କର ଶାରୀରିକ ଏବଂ ମନର ସବୁ ବାଞ୍ଛା ନିର୍ବାଣ କରିବା ପାଇଁ ଏହି ଶିବରାତ୍ରି ପାଳନ କରାଯାଏ। ପାରଳାଖେମୁଣ୍ଡିର କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।